राधे राधे सांग मैंने केमती अछंती। ये होची हमर बांगीरपोशी घाटी। आउ ये होची दुआरशुणी माँ को मंदिर। आमे मंदिर ओल्हेकी माँ को दर्शन कलु। सकाळ समय थिला, मंदिर एते भिड़ नथिला। सेठी दर्शन करिकी माँ को धूप दीप देई आशीर्वाद नहीं आमे सीधा चलिलु रायरंगपुर अभिमुखे। ଯିବା ସମୟରେ ରାସ୍ତାରେ ଦେଖନ୍ତୁ ମାଙ୍କଡ଼ ଗଣ ଆଙ୍କ ବେଳକୁ ବିସ୍କୁଟ୍ ସରିଯାଇଛି। ତ ମାଙ୍କଡ଼ ଗଣ ତ ଅଛନ୍ତି, ତାଙ୍କ ପୁରା ପରିବାରକୁ ନେଇକି ସେମାନେ ବସିଛନ୍ତି ଏଠି। ଆଉ ରାସ୍ତା ବହୁତ ଜାମ୍ ଥିଲା, ତ ଗାଡ଼ି ରଖି ହେଲାନି କି ସେଠି ଓହ୍ଲେଇକି ଏମାନଙ୍କୁ ବିସ୍କୁଟ୍ ଦେଇ ହେଲାନି। ବିସ୍କୁଟ୍ ବି ସରିଯାଇଥିଲା ଆମ ପାଖରେ। ତ ଭିଡ଼ିଓ କରିବାର କାରଣ, ମୋତେ ଯିବା ସମୟରେ ବହୁତ ଡର ଲାଗିଲା। ଭିଡ଼ିଓ କରିବା ପାଇଁ ବି ଡର ଲାଗୁଥାଏ। ବହୁତ ଉପରୁ ତଳକୁ ରାସ୍ତା ଦେଖାଯାଉଛି। ଆଉ କାମ ଚାଲିଛି ରାସ୍ତା ଦି ସାଇଡ଼୍। ବାଇକ୍ରେ ଆମେ ଯାଇଥିଲୁ, ସେଥିପାଇଁ ବହୁତ ଡର ଲାଗିଲା। ଆଉ ଗୋଟେ ମାଙ୍କଡ଼ ଆସୁଛି ଏ ପାଖକୁ, କିନ୍ତୁ ଦୁଃଖର ବିଷୟ ଆମ ପାଖରେ ତ ବିସ୍କୁଟ୍ ସରିଯାଇଛି ଆଉ ନାହିଁ। ଗାଡ଼ି ବି ଛିଡ଼ା କରିହେବନି, କାହିଁକିନା ରାସ୍ତାର ପଛପଟ ବି ଜାମ୍ ଅଛି, ସାମ୍ନା ବି ଜାମ୍ ଅଛି। ତ ବହୁତ ଡର ଲାଗୁଥାଏ ରାସ୍ତା। ତ ଆପଣ ଯଦି କେବେ ଯାଇଛନ୍ତି ରାଇରଙ୍ଗପୁର ଏ ଘାଟି ପାରେଇକି, କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେମିତି ଲାଗିଲା। ମୋତେ ସତରେ ବହୁତ ଡର ଲାଗିଲା। ଉପରୁ ତଳକୁ ଚାହୁଁଥିଲେ, ଏତେ ବିପଦ ସଂକୁଳ ଥିଲା ରାସ୍ତା।